ଅତ୍ୟନ୍ତ ଶୁଭରେ କଟିବ। ତ ପବିତ୍ର ସାର ଆପଣଙ୍କଠୁ ଜାଣିବୁ ଯେଉଁମାନଙ୍କର ବିଚ୍ଛା ରାଶି ସେମାନଙ୍କ ପାଇଁ 2018 କ'ଣ ସବୁ ନେଇକି ଆସିବ। ବିଚ୍ଛା ରାଶିର ଯେଉଁ ବ୍ୟକ୍ତି ବିଶେଷ ମାନେ 2018 ବସିଆ ତାଙ୍କୁ ସମ୍ପୂର୍ଣ୍ଣ ସତର୍କତାର ସହିତ ଜୀବନଯାପନ କରିବା ଉଚିତ। ବିଭିନ୍ନ ପ୍ରକାରର ଏକ ପ୍ରତିରୋଧର ଗତି ଆପଣଙ୍କ ସମ୍ମୁଖରେ ଦେଖାଦେବ। ପାରିବାରିକ ସମସ୍ୟା, ପାରିବାରିକ ଜଞ୍ଜାଳ ଏବଂ ଆର୍ଥିକ ସମସ୍ୟା, ଅର୍ଥ ବୋଝ, ସନ୍ତାନମାନଙ୍କର ବିଶୃଙ୍ଖଳିତ ଆଚରଣ, ଏଭଳି କିଛି ସମସ୍ୟା ଭିତରେ ଆପଣ ଅତିଷ୍ଠ ହୋଇ ପଡ଼ିବେ ଏ ବର୍ଷ। ତେଣୁ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଧୈର୍ଯ୍ୟ ସହିତ ଚାଲିବା ଉଚିତ। ପ୍ରାୟତଃ ଜୁନ୍ ଜୁଲାଇ ଆଡ଼ିକି ଆପଣଙ୍କୁ କିଛିଟା ରିଲାକ୍ସ ଆପଣଙ୍କ ଜୀବନରେ ଆସିବ, କିନ୍ତୁ ବର୍ଷ ସାରା ଆପଣଙ୍କୁ ପ୍ରତି କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ନଚେତ୍ ଅନେକ କିଛି ସମସ୍ୟା ଆସିପାରେ। ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। 2018 ଆପଣଙ୍କ ପାଇଁ ଏକ ପରୀକ୍ଷାର ସମୟ, କଠୋର ପରୀକ୍ଷା ଆପଣଙ୍କୁ ଦେବାକୁ ପଡ଼ିବ ଏବଂ କଠୋର ପରୀକ୍ଷାରେ ଆପଣ ଉନ୍ନତି। 2018 କିପରି ରହିବ ବିଛା ରାଶିଙ୍କ ପାଇଁ ସେ ବିଷୟରେ ଜାଣିଲେଣି, କିନ୍ତୁ କିଛି ପ୍ରତିକାର ଜାଣିବା ଜୟନ୍ତୀ ମ୍ୟାଡମ ଆପଣଙ୍କୁ। ବିଛା ରାଶି 2018 ଆପଣଙ୍କ ପାଇଁ ବହୁତ ବଢିଆ ଅଛି। ଦି ଫୁଲ୍ କାର୍ଡ, 9 ଅଫ୍ କପ୍ସ, 4 ଅଫ୍ ୱାଣ୍ଡସ୍। ବିଛା ରାଶି ଆପଣ 2018 ଅନନ୍ତ ଚେର, ବ୍ରହ୍ମଯଷ୍ଟି ଚେର, ବୁଦ୍ଧ ତାରକା ଚେର, ଆପଣ ଏହାକୁ ଶୁଭ ସମୟ ଦେଖିକି ସଂଗ୍ରହ କରିକି ଧାରଣ କରନ୍ତୁ। 9 ରୁଦ୍ରାକ୍ଷ, 13 ରୁଦ୍ରାକ୍ଷ, 5 ରୁଦ୍ରାକ୍ଷ, 3 ରୁଦ୍ରାକ୍ଷ ଆପଣ ଧାରଣ କରନ୍ତୁ। ଦୁର୍ଗା ମାଙ୍କୁ ତ୍ରିଶୂଳ ଭେଟ ଚଢ଼ାନ୍ତୁ। କୁଞ୍ଜିକା ସ୍ତୋତ୍ର, ଅର୍ଗଳ ସ୍ତୋତ୍ର, ଦୁର୍ଗା ସପ୍ତସତୀ ଅଷ୍ଟମୀ ତିଥିରେ ଆପଣ ପାଠ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ, ଯେଉଁମାନେ ରାସ୍ତା କଡ଼ର ଅସହାୟ ପିଲା, ଏମାନଙ୍କୁ କିଛି କିଛି ମିଠା ଖାଇବାକୁ ଦିଅନ୍ତୁ। ମାଙ୍କ ଦୁର୍ଗା ମାଙ୍କର ଶରଣାପନ୍ନ ହୁଅନ୍ତୁ। ହନୁମାନ ଭଗବାନଙ୍କୁ ଆପଣ ଶନିବାରରେ ପୂଜା କରନ୍ତୁ, ମଙ୍ଗଳବାରରେ ପୂଜା କରନ୍ତୁ। 2018 ଖୁବ୍ ସୁନ୍ଦର ଆପଣଙ୍କ ପାଇଁ ରହିବ। 2018 ବିଛା ରାଶିଙ୍କ ପାଇଁ ପ୍ରତିକାର ତ ଜାଣିସାରିଲେଣି, ତେବେ ବିଛା ଲଗ୍ନ ଯେଉଁମାନଙ୍କର ନିରଞ୍ଜନ ସାର, ସେମାନଙ୍କ ବିଷୟରେ କ'ଣ କହିବେ? ବିଛା ଲଗ୍ନ ଏମାନଙ୍କ ପାଇଁ ଉତ୍ଥାନ ପତନ ଦେଇ ଗତି କରିବ, ସୁଖ ଦୁଃଖ ସମମିଶ୍ରରେ ଫଳ ପାଇବ। କାରଣ ବିଛା ଲଗ୍ନର ଲଗ୍ନାଧିପତି ହେଉଛନ୍ତି ମଙ୍ଗଳ, ପଞ୍ଚମାଧିପତି ହେଉଛନ୍ତି ବୃହସ୍ପତି, ନବମାଧିପତି ହେଉଛନ୍ତି ଚନ୍ଦ୍ର, ଦଶମାଧିପତି ହେଉଛନ୍ତି ରବି। ଶୁକ୍ର ବୁଦ୍ଧ ତାଙ୍କ ପାଇଁ ପାପ ବା ମାରକ ଗ୍ରହ ହୋଇଥିବାରୁ, ମାନେ ବୁଦ୍ଧଙ୍କର ବିଶେଷ କରି ପ୍ରତ୍ୟେକ ବୁଧବାର ଗୁଡ଼ିକରେ ନାରାୟଣ ଦର୍ଶନ କରନ୍ତୁ ଅଧିକ ଶୁଭ ଫଳ ପାଇବା ପାଇଁ। ଓ ମଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ବିଶେଷ କରି ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଯେଉଁ ସବୁ ଦୁର୍ଭାଗ୍ୟ ଗୁଡ଼ିକ ଆସୁଥିବ ତାହା ଦୂର ହୋଇଯିବ, ସୌଭାଗ୍ୟ ପ୍ରାପ୍ତ। ବିଛା ରାଶିଙ୍କର 3 ନକ୍ଷତ୍ର ବିଷୟରେ ଜାଣିବା ପ୍ରମୋଦ ସାର୍ଙ୍କୁ। 2018 ସେମାନଙ୍କ ପାଇଁ କିପରି ହେବ? ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର ଏବଂ ଜ୍ୟେଷ୍ଠା ନକ୍ଷତ୍ର 16, 8, 17, 8, 18, 8 ବିଶାଖା ନକ୍ଷତ୍ରର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି ବା ବୃହସ୍ପତି ମହାଦଶାରେ ଏମାନଙ୍କର ଜନ୍ମ, ଅନୁରାଧା ନକ୍ଷତ୍ରର ଶନି ମହାଦଶାରେ ଜନ୍ମ ଏବଂ ଜ୍ୟେଷ୍ଠା ନକ୍ଷତ୍ରର ବୁଦ୍ଧ ମହାଦଶାରେ ଜନ୍ମ। ଶନି, ବୁଦ୍ଧ ଏବଂ ବୃହସ୍ପତି ବିଛା ରାଶିରେ ଅଧିଷ୍ଠିତ ହେଉଥିବାରୁ ବା ଏ ନକ୍ଷତ୍ରମାନଙ୍କର ଗ୍ରହ ହେଇଥିବାରୁ ଏମାନଙ୍କର ସମୁଦାୟ ଗୋଟେ ପ୍ରତିକାର କରନ୍ତୁ। ଶିବ ମନ୍ଦିରରେ ପ୍ରତ୍ୟେକ ଶନିବାର ଦିନ ଏବଂ ସୋମବାର ଦିନ ଓଂ ନମୋ ଶିବାୟ ଏଇ ମନ୍ତ୍ରକୁ 27 ଜପ କରି ଦୀପଟିଏ ଜାଳନ୍ତୁ, ଦେଖିବେ ବର୍ଷଟି ବହୁତ ଆନନ୍ଦ।